ଏ ଅନ୍ଧ କାଚିର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନ ବନ୍ଧୁ। ଆଶା ବାড়িକି ଭରସା କରିନି ଲୋ ବୋଉ, ଭରସା କରିଛି ମୋ ଜଗନ୍ନାଥଙ୍କୁ। ମୋ ଜଗନ୍ନାଥ ମତେ ସାହସ ଦେବେ। ତା ଛଡା ବୋଉ, ମୋ ଆଶା ଭାଇ ପରା ମୋ ଭଉଣୀ ଅଛି, ସିଏ ମୋ ହାତ ଧରି ବାଟ କଢେଇ ନେଇଯିବ। ତାରି ଆଖିରେ ମୁଁ ଏ ଦୁନିଆକୁ ଦେଖିବି। ଆଉ ଝଡ଼ ଆସିଲେ କହିବ ଭାଇ ଝଡ଼ ଆସୁଛି। ଆଉ ସେ ଝଡ଼ ଆଗରେ ଏ କାଶୀଟା ପାହାଡ଼ ହେଇ ଠିଆ ହେଇଥିବ। ତୁ ହାରିଯିବୁ ରେ କାଶୀ। ହାରିଗଲେ ମନ ଦୁଃଖ କରିବିନି ଲୋ ବୋଉ, ଭାଗ୍ୟକୁ ଦୋଷ ଦେବିନି କି କରମକୁ ନିନ୍ଦା କରିବିନି। ଦୋଷ ଦେବି ସେଇ ଜଗନ୍ନାଥଙ୍କୁ, ନିନ୍ଦା କରିବି ତା ପତିତ ପାବନକୁ। ତା ବଡ଼ ଦାଣ୍ଡରେ ଠିଆ ହେଇ ଚିତ୍କାର କରି କହିବି, ଏ ଜଗନ୍ନାଥ, ଏ କରୁବାର ସିନ୍ଧୁ, ଏ ଗରିବର ବନ୍ଧୁ, ତମେ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ନ୍ୟାୟ ଦେଇଛ, ରାବଣକୁ ମାରି ସୀତାଙ୍କୁ ନ୍ୟାୟ ଦେଇଛ, ତମେ ଗଜର ଗୁହାରି ଶୁଣିଛ। ଏ ଅନ୍ଧ କାଚିର ଗୁହାରି ଶୁଣ ପ୍ରଭୁ, ଗୁହାରି ଶୁଣ ଦୀନ ବନ୍ଧୁ।